ନୟାଗଡ଼ ଲୁଙ୍କୁଡ଼ିପଡ଼ା ବାରମାସୀ ଦଣ୍ଡାରେ ଏନକାଉଣ୍ଟର ଏଥିରେ ମୋଷ୍ଟ ୱାଣ୍ଟେଡ୍ ସୁରେଶ ରାଉତ ଗୁରୁତର ଆହତ ହୋଇଛି। ତାକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ପୁଲିସର ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2 ସମୟରେ ଡକାୟତି ଉଦ୍ୟମ କରୁଥିବା ଖବର ପାଇ ପୁଲିସ ଚଢ଼ାଉ କରିଥିଲା। ଏହି ସମୟରେ ସୁରେଶ ପୁଲିସ ଉପରକୁ ଗୁଳି ଚାଳନା କରିଥିଲା ପରେ ପୁଲିସ ସୁରେଶକୁ ଗୁଳି କରିଥିଲା। I'm not going to do that।